ଶ୍ରୁତି ଏକ ଅକୁହା ମନର ଦ୍ୱିତୀୟ ଭାଗ। ଦେଖୁ ଦେଖୁ ପରୀକ୍ଷା ବି ପାଖେଇ ଆସିଲା ଆଉ ତମ ସହ ଦେଖା ହେବା ବହୁତ ମୁସ୍କିଲ ହୋଇଗଲା। ତମେ ହୁଏତ ମୋତେ କେଉଁଠି ଫୋପାଡ଼ି ଦେଇଥିବ, ହେଲେ ତମେ ଲୁଚି ରହିଥିଲ ମୋ ମନ ଇଲାକାରେ। ପରୀକ୍ଷା ସରିଗଲା, ତମେ କୁଆଡ଼େ ହଜିଗଲ। ବହୁତ ଖୋଜିଛି, ତମ ଗାଁ ଆଡ଼େ ବହୁତ ଥର ସାଇକେଲ ଧରି ଯାଇଛି। ତମ ସାନ ଭାଇକୁ ବହୁତ ଚକୋଲେଟ୍ ଦେଇଛି, ହେଲେ ତମ ବିଷୟରେ କିଛି ବି ଜାଣିପାରୁନଥିଲି। ଏମିତି କିଛି ଦିନ ବିତିଗଲା। ହଠାତ୍ ସାଙ୍ଗ ଗୋଟେ ଆସି କହିଲା, ଆସୁ, ମାନସୀ ଘରେ ଅଛି। ମୁଁ ତାକୁ ଏବେ ଦେଖିକି ଆସିଲି, ତୁ ଜଲ୍ଦି ଆସେ। ତା ପାଟିରୁ ସବୁ କଥା ନ ସରିବା ଆଗରୁ ମୁଁ ବାହାରିଥିଲି ତମ ଘର ଆଡ଼େ ଆଉ ପହଞ୍ଚିଥିଲି ତମ ଘରର ଆମ୍ବ ଗଛ ମୂଳେ। ସେତେବେଳେ ତମେ ଘରୁ ବାହାରକୁ ବାହାରୁଥିଲ। ଜାଣିନି ତମେ ମୋତେ ଦେଖିଛ କି ନାହିଁ, କିନ୍ତୁ ମୁଁ ତୁମକୁ ଚାତକ ପରି ଚାହିଁ ରହିଥିଲି। ତୁମେ ଆସି ଦୁଆର ମୁହଁରେ ବସିଲ। ହଠାତ୍ ତମ ସାବତ ମାଙ୍କ ଆଖି ପଡ଼ିଲା ମୋ ଉପରେ, ଆଉ ସେଇ ଚଳେଇଲେ ତମ ଉପରେ। ବହୁତ ଖରାପ କଥା କହି ଗାଲି ମଧ୍ୟ କରୁଥିଲି। ସେତେବେଳେ ଇଚ୍ଛା ହେଉଥିଲା ମୁଁ ବି ତାଙ୍କୁ ଶୁଣେଇ ଦେବି। ଆରେ କହିବାର ବି ଗୋଟେ ସୀମା ଥାଏ, ସେ କ'ଣ ଭାବୁଛନ୍ତି ନିଜକୁ। ହେଲେ ତମ ଉପରେ ମାଡ଼ ବସିବା ଦେଖି ମୁଁ ପଳେଇ ଆସିଲି। ତା ପରଠୁ ତମକୁ ଦେଖା କରିବାକୁ କେବେ ତମ ଘର ଆଡ଼େ ଯାଇନି। ତାପରେ ଦିନେ ଶୁଣିଲା ବେଳକୁ ତୁମର ନିର୍ବନ୍ଧ ହୋଇସାରିଥିଲା। ସାହି ପଡ଼ିଶାରେ କଥା ହେଉଥିଲେ, ସାବତ ମା ଝିଅର ଖୁସି ଦେଖି ସହି ପାରୁନି। କେମିତି କେଜାଣେ 30 ବର୍ଷୀୟ ଲୋକ ହାତରେ ଟେକି ଦେଉଛି ଝିଅଟିକୁ। ଏମିତି ବହୁତ କିଛି ମୁଁ ଜମାରୁ ସହି ପାରୁନଥାଏ। ବହୁତ କଷ୍ଟ ହେଉଥାଏ, ତଥାପି ଚୁପ୍ ରହିଥାଏ। ଭାବିଲି ହୁଏତ ତମ ସ୍ୱୀକୃତିରେ ତମ ବାହାଘର ହେଉଛି। 3 କି 4 ଦିନ ପରେ ଲୀନା ଦେଖା ହେଲା। ତାକୁ ପଚାରିଲି ତମ ବିଷୟରେ, ଆଉ ସେ ଯାହା କହିଲା ହୁଏତ ମୁଁ ବିଶ୍ୱାସ କରିପାରିଲିନି। ତମେ ଘର ଲୋକଙ୍କ ବାଧ୍ୟରେ ହଁ ମାରିଥିଲ ସତ, ହେଲେ ବାହାଘରର 2 ବର୍ଷ ପରେ ହେବ ବୋଲି ସର୍ତ୍ତ ବି ରଖିଥିଲ। ଶୁଣି ବହୁତ ଖୁସି ଲାଗିଲା। ଯାହା ହେଉ, ଭାଙ୍ଗି ଯାଇଥିବା ମନ ତଳେ ନୂତନ ଆଶାର ସୁନେଲି କିରଣ ପଡ଼ିଲା। ଖୁସି ହେଲି ହୁଏତ 2 ବର୍ଷ ଭିତରେ ତମ ମନ କିଣିପାରିବି। ଏହା ଭିତରେ 2 ବର୍ଷ ବିତିଗଲାଣି, ହେଲେ ତମ ମନ ଭିତରେ ମୋ ପାଇଁ କ'ଣ ଅଛି ଜାଣିପାରିଲିନି କି ତମ ମନ କିଣିପାରିଲିନି। ହଁ, ହୁଏତ ତମେ ମୋତେ ପସନ୍ଦ କରୁନ। ଏତିକି କଥା ଭାବି ବହି ଅଡ଼େଇଲି। ଅମିତ ଆସି ପଚାରିଲା, ଆରେ ଆଜି ତୋର କ'ଣ ହେଇଛି? ମୁଁ କେତେବେଳେ ତୋତେ ମାର୍କ କରୁଛି, ତୁ ମନେ ମନେ ହସୁଛୁ, ପୁଣି କାନ୍ଦୁଛୁ। କେଉଁଠି ପ୍ରେମରେ ପଡ଼ିଯାଇନୁ ତ? ହସି ଦେଇ କହିଲି, ଆରେ ନାଇଁ ନାଇଁ ନାଇଁ, ପ୍ରେମ କିଛି ନାହିଁ। ମୋତେ ପୁଣି ପ୍ରେମ? ନାଇଁ ଭାଇ, ମୁଁ ତ ବାବା ଲୋକ। ଏମିତି ଘର କଥା ମନେ ପଡ଼ୁଥିଲା। ହଉ ଭାଇ, ମୁଁ ମାର୍କେଟ ଆଡ଼େ ଚାଲିଲି, ତୁ ପଢ଼ାପଢ଼ି କରେ, କହି ଅମିତ ଚାଲିଗଲା। ସେ ଚାଲିଗଲା, ହେଲେ ତମ ସ୍ମୃତି ମାନସୀ କାହିଁକି ସେଦିନ ଜମା ଛାଡ଼ୁନଥାଏ। ଆହୁରି ମନେ ପଡ଼ୁଥାଏ। କଲେଜରେ ନାଁ ଲେଖାଇବା ଦିନ କଥା ମନେ ପଡ଼ିଲା। ମୁଁ ତୁମକୁ ମୋ କଲେଜରେ ଦେଖି ଖୁସିରେ ପାଗଳ ହୋଇଗଲି। ଏକା ଷ୍ଟ୍ରିମ୍, ଏକା ଗ୍ରୁପ୍, ବହୁତ ଖୁସି ଲାଗୁଥାଏ। ପ୍ରଥମେ ତମେ କଥା ହେବାକୁ ଡରୁଥିଲ, କାଲି କିଏ କ'ଣ ଭାବିବ। ତାପରେ କିନ୍ତୁ ଆଉ ତମେ ଡରି ନଥିଲ। ଧୀରେ ଧୀରେ ଟିକେ ଟିକେ କଥା ହେଲ। ବହୁତ ଥର ଭାବିଛି ଆଜି ତୁମକୁ ମୋ ପ୍ରେମ ନିବେଦନ କରିବି, ହେଲେ ଡର ଲାଗେ କାଳେ ତମେ ମୋତେ ମନା କରିଦେବ କି। ସେହି ଡରରେ ଆଜି ପର୍ଯ୍ୟନ୍ତ ବି ସାହସ କରି ମନ କଥା କହିପାରିଲିନି। ଏମିତି ଭାବୁ ଭାବୁ ରାତି 9ଟା ହେଇଗଲା। ଭାବିଲି ଆଜି ଯାହା ବି ହେଇଯାଉ ମୁଁ ତୁମକୁ ଚିଠିଟିଏ ଲେଖିବି। ଆଉ ଆରମ୍ଭ କଲି ଚିଠି ଲେଖା।